नमस्कार श्रोता बंधु, मुझे विजय सरकार आपको स्वागत जनाए जगन्नाथ रामचंद्र आज कार्यक्रम। आज आम आलोचना करमायण लंकारे प्रत्येक घरे राक्षसुणी मैंने जोर जोर कांदिया को आरंभ करछन्ति। कारण तांकर घर ठू स्वामी पुत्र घर जिते पुओ मैंने अच्छा समस्ते जाती आ मरी जा ସେମାନେ ବହୁତ ଜୋର ଜୋର କାନ୍ଦୁଛନ୍ତି। ପୁରା ସମସ୍ତେ ରାବଣକୁ କେହି ଭଲ କହୁନାହାନ୍ତି, ସମସ୍ତେ ତାଙ୍କୁ ଖରାପ କହୁଛନ୍ତି। ଯେତେବେଳେ ଖରାପ କହୁଛନ୍ତି ଆଉ ଗର୍ବରେ ଏମିତି ରାବଣ କରୁଛି, ସମସ୍ତଙ୍କୁ ମାରି ପକାଇଲାଣି, ରାମଚନ୍ଦ୍ର ତାକୁ ମାରି ପକାଇବେ, ବ୍ରହ୍ମା ଆଦେଶ ଦେଇଥିଲେ ମାରି ପକାଇବାକୁ, ଶିବ ଆଦେଶ ଦେଇଥିଲେ ମାରିବାକୁ, ଏମିତି କଥା ସେସବୁ କହୁଛନ୍ତି। ଆଉ ଏକୁ ତ ମଣିଷମାନେ ତାକୁ ଆରାମସେ ମାରିଦେଇପାରିବେ, ଇଏ ଗର୍ବରେ ଏମିତି ହେଉଛି, ଜାନକୀଙ୍କୁ ନେଇ ଆସିଛି, ଏମିତି ସବୁ ଗାଳି ଦେଉଛନ୍ତି। ଆଉ କାହାକୁ କେତେ ଲୋକକୁ ଆଉ ମାରିବାକୁ ଚାହୁଁଛନ୍ତି, ଏସବୁ କଥା କିନ୍ତୁ କାନରେ ପଡ଼ୁଛି କାହାର, ରାବଣଙ୍କର। ଯେତେବେଳେ ରାବଣଙ୍କର କାନରେ ପଡ଼ିଲେ ଏସବୁ କଥା, ରାବଣ ତ ପୁରା ଦାନ୍ତ କାମୁଡ଼ିକି ଓଠ କାମୁଡ଼ିକି ପୁରା ରାଗିକି ପୁରା କହୁଛନ୍ତି, ହଉ ଛାଡ଼, ଏମାନେ ଯାହା କହୁଛନ୍ତି କହୁଛନ୍ତି, କୁହନ୍ତୁ, ମୋର ଶୁଣିବାର ନାହିଁ, ମୋର ତ ଯୁଦ୍ଧ କରିବାର ଅଛି, ମୁଁ ତ ରାମଚନ୍ଦ୍ରଙ୍କୁ ମାରିବି, ସୀତାଙ୍କୁ ବିବାହ କରିବି, ସେ କହିକି ବାହାରୁଛନ୍ତି କ'ଣ ନା ଯୁଦ୍ଧ କରିବା ପାଇଁ। ସେ କହିଲେ, ମହୋଦର, ମୋ ଆପାର୍ସ ବିପାକ୍ସକୁ କହିଦିଅନ୍ତୁ ମୋ ଆଜ୍ଞାରେ ରାକ୍ଷସ ସୈନିକମାନଙ୍କୁ ଯୁଦ୍ଧ କରିବା ପାଇଁ ଜଲ୍ଦି ଜଲ୍ଦି ବାହାରିବେ। ଭୟଙ୍କର ରାକ୍ଷସ ସୈନିକମାନେ କହିଲେ, ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ମଙ୍ଗଳାଚର କଲେ, ସମରଭୂମି ଆଡ଼କୁ ବାହାରିଲେ। ରାବଣ ଅଟ୍ଟହାସ କରି ମହୋଦର ମହାପାସ ଆଉ ବିରୁପାକ୍ଷକୁ କହିଲେ, ଆଜି ମୁଁ ମୋ ଧନୁ ଦ୍ୱାରା ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କୁ ଜମାଳରେ ପହଞ୍ଚେଇଦେବି। ଆଜି ମୁଁ ଖର ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ସମସ୍ତଙ୍କର ବଦଲା ନେବି, ଯାହାର ପିତା ପୁତ୍ର ରାକ୍ଷସମାନଙ୍କର ମରିଯାଇଛନ୍ତି ଯୁଦ୍ଧରେ, ଆଜି ତାଙ୍କର ଶତ୍ରୁକୁ ମାରିବି, ତାଙ୍କର ମାନେ ଆଖିରୁ ଲୁହ ପୋଛିଦେବି। ଆଚ୍ଛା, କହିଲେ ମୁଁ ବାନରମାନଙ୍କୁ ଏମିତି ମାରିବି, ସବୁ ବାନରମାନଙ୍କୁ ମାରି ପକାଇବି, ଗୋଟେ ବି ବଞ୍ଚିବେନି। ମୋ ଧନୁ ନେଇ ଆସ, ମୋ ରଥ ତିଆରି କର, ଯେଉଁ ରଖେ ସେମାନେ ବଞ୍ଚନ୍ତି ସେମାନେ ମୋ ପଛରେ ପଛରେ ଆସନ୍ତୁ, ଖଣ୍ଡା ଧରିକି ଆସନ୍ତୁ, ଗଦା ଧରିକି ଆସନ୍ତୁ, ସମସ୍ତେ ଯାହା ଅଛି ହାତରେ ସବୁ ଆସନ୍ତୁ। ସେନାପତି ସମସ୍ତଙ୍କୁ ନେଇ ଆସିଲେ। ଆଠଟା ଘୋଡ଼ା ଲଗା ହେଇଥିଲା ସାରଥି ସହିତ, ରଥ ଗୋଟେ ରେଡ଼ି କରାହେଲା, ରାବଣଙ୍କୁ ସେଠି ରଖାହେଲା। ମହାପାର୍ଶ ବିରୁପାକ୍ଷ ମହୋଦର ସବୁ ଆସିଗଲେ ନିଜ ନିଜ ରଥରେ। ରାବଣ କ'ଣ କଲେ, ସେ ଦୁଆରରୁ ବାହାରିଲା, ଯେଉଁ ଦୁଆରରୁ ରାମ ଲକ୍ଷ୍ମଣ ଛିଡ଼ା ହେଇଥିଲେ। ଚାରିଆଡ଼େ ଅନ୍ଧାର ହେଲା, ପକ୍ଷୀମାନେ ଚିଲିବାକୁ ଆରମ୍ଭ ହେଲା, ମାଟି ଥରିବାକୁ ଆରମ୍ଭ ହେଲା, ଆଉ ମାର୍ଗରେ ଘୋଡ଼ାମାନେ ମଧ୍ୟ ଡରିକି ତଳେ ପଡ଼ିଗଲେ। ରଥର ପତାକାରେ ଇନ୍ଦ୍ର ଆସିକି ବସିଗଲା, ଆଉ ତା ବା ଖିଆ ବା ଭୁଜା ଥରିବାକୁ ଆରମ୍ଭ ହେଲା, କଣ୍ଠ ସ୍ୱର ମଧ୍ୟ ଖରାପ ହେଇଗଲା। ଏମିତି ଗିଦ୍ଧ ଆସିକି ତାର ପତାକାରେ ବସିଗଲେ, ଇନ୍ଦ୍ର ନୁହେଁ, ଗିଦ୍ଧ ଆସିକି ତାଙ୍କ ପତାକାରେ ବସିଗଲା, ରଥର ଯେଉଁ ଉପରେ ପତାକା ଲାଗିଥିଲା। ତାପରେ ସବୁ ଅଶୁଭ ଲକ୍ଷଣ ଦେଖିକି ଜଣାପଡ଼ୁଥିଲା ସିଏ ମରିବ, ମାନେ କାଉ ଆଉ ଗିଦ୍ଧ, ଗିଦ୍ଧ ମାନେ ହେଉଛି ଚିଲ, ସେମାନେ ଦୁଇ ଜଣ ଏମିତି ଚିଲଉଥିଲେ, ଇଆଡ଼େ ବିଲୁଆ ଚିଲଉଥିଲେ, ଲାଗୁଥିଲା ସିଏ ମରିବ ହିଁ ମରିବ ରାବଣ। ଆଚ୍ଛା, ତାପରେ ଏପଟେ କ'ଣ ହେଲା, ବାନର ସିନା ଯେତେ ଦେଖିଲେ ରାବଣ ଆସୁଛି, ସବୁ ଯୁଦ୍ଧ କରିବା ପାଇଁ ରେଡ଼ି ହେଲେ, ଭୟଙ୍କର ଯୁଦ୍ଧ ହେବାକୁ ଆରମ୍ଭ ହେଇଗଲା। ରାବଣ କ'ଣ କଲେ, ବହୁତ ତୀର ମାରିବାକୁ ଆରମ୍ଭ କଲେ, ଆଉ ମାନେ ବାନରମାନଙ୍କ ମୁଣ୍ଡ କାଟିକି ତଳେ ପଡ଼ିଯାଉଥିଲା, କା ଛାତି ଫାଟି ଯାଉଥିଲା, କାହାର ଦୁଇଟା କାନ ଫାଟି ଯାଉଥିଲା, ଏମିତି ସେ ତୀର ମାରୁଥାଏ, ରାଗିକି ସମରଭୂମିରେ ଯୁଆଡ଼େ ସେ ବାହାରି ଯାଉଥିଲା, ସିଆଡ଼େ ବାନର ସେନାମାନଙ୍କ ଶ୍ରେଷ୍ଠ ବାନର ତା ତୀର ମାଡ଼ରେ
ସହି ପାରୁନଥିଲେ, ସେମାନେ ଦୌଡ଼ିକି ମଧ୍ୟ କିଛି ଚାଲି ଯାଉଥିଲେ। ରାବଣ ବହୁତ ଶୀଘ୍ର ସେନାକୁ ନଷ୍ଟ କରି ପକାଉଥିଲା। ତାପରେ ସେ ଯାଇକି ପହଞ୍ଚିଲେ, ରାମଚନ୍ଦ୍ର ପାଖରେ ପହଞ୍ଚିଲେ। ସୁଗ୍ରୀବ ଦେଖିଲେ ରାବଣ ବିଭ ଭଙ୍ଗ କରିସାରିଲାଣି। ସେ ଶୋଷଣକୁ ନିଯୁକ୍ତି କରାଗଲା, ହାତରେ ଗଛ ଧରିକି ନିଜେ ଲଢ଼େଇ କରିବା ପାଇଁ ରେଡ଼ି ହେଲା। ଅନ୍ୟ ବାନର ଯୁଦ୍ଧପତି ମଧ୍ୟ ବଡ଼ ବଡ଼ ଭାରି ପଥର ଆଉ ଗଛ ଧରିକି ତାଙ୍କ ସୁଗ୍ରୀବ ପାଖରେ ଛିଡ଼ା ହେଲେ। ସୁଗ୍ରୀବ ସମରଭୂମି ଜୋର ଜୋର ଗର୍ଜି ଗର୍ଜି, ଆଉ ସୁଗ୍ରୀବ ଯେଉଁ ପଥର ପକାଉଥିଲେ ଶତ୍ରୁ ରାକ୍ଷସମାନଙ୍କ ମୁଣ୍ଡ ଫାଟି ଯାଉଥିଲା। ଏ କଥା ଦେଖିକି ବୀରୁପାକ୍ଷ ନିଜ ରଥରୁ ଓହ୍ଲେଇକି ହାତୀରେ ଚଢ଼ିଲା, ସିଂହନାଦ କରିକି ବାନରମାନଙ୍କ ଆଡ଼କୁ ଡେଇଁକି ଚାଲି ଆସିଲା। ସୁଗ୍ରୀବ ଆଡ଼କୁ ବାଣ ବର୍ଷା କରିବାକୁ ଆରମ୍ଭ କଲା। ଆଚ୍ଛା, ତାପରେ ବୀରୁପାକ୍ଷ ଦ୍ୱାରା ମୁନିଆ ବାଣ ଦ୍ୱାରା ମାନେ ଖଣ୍ଡିଆ ହୋଇଯାଇଥିଲେ ସୁଗ୍ରୀବ, ରାକ୍ଷସକୁ ମାରି ପକାଇ ବୋଲି ଭାବିଲେ। ସୁଗ୍ରୀବ ଗୋଟେ ଗଛ ହାତୀ ମୁଣ୍ଡ ଉପରେ ବାଡ଼େଇଲେ, ଯେଉଁଥିରେ ବୀରୁପାକ୍ଷ ବସିଥିଲା, ସେ ହାତୀଟା ଚାରି ହାତ ପଛକୁ ଚାଲିଗଲା ଆଉ ଚିଲି ଚିଲି ତଳେ ବସିଗଲା। ହଁ, ବୀରୁପାକ୍ଷ କହିଲେ ଏ ହାତୀ ଦ୍ୱାରା ଆଉ କିଛି ଲାଭ ନାହିଁ, ସେ ସେଠୁ ଓହ୍ଲେଇ ପଡ଼ିଲା। ଆଉ ଢାଲ ଆଉ ତଲବାର ମାନେ ଖଣ୍ଡା ଧରିକି ସୁଗ୍ରୀବ ଆଡ଼କୁ ଚାଲି ଆସିଲା। ହଁ, ସୁଗ୍ରୀବ ଗୋଟେ ବଡ଼ ଶିଳା ଧରିକି ବୀରୁପାକ୍ଷ ଉପରକୁ ପକାଇଲା। ସେ ଶିଳାକୁ ଦେଖିକି ବୀରୁପାକ୍ଷ କ'ଣ ନିଜକୁ ବଞ୍ଚାଇ ପକାଇଲା। ତାପରେ ସେ ଖଣ୍ଡାରେ ସୁଗ୍ରୀବକୁ ଖଣ୍ଡିଆ କରିଦେଲା। ସୁଗ୍ରୀବ କିଛି ସମୟ ପାଇଁ ବେହୋସ ହେଇଗଲେ। ଯେତେବେଳେ ସେ ସଚେତ ହେଲେ, ସିଏ ଆଉ ମାନେ ସେ ଗୋଟେ ଘୁଷା ମାରିଲେ ବୀରୁପାକ୍ଷକୁ ଛାତିରେ। ବୀରୁପାକ୍ଷ ସହିଲା ଅବଶ୍ୟ। ତାପରେ ସେନା ଆଗରେ ଛିଡ଼ା ହେଇଥିଲା ସୁଗ୍ରୀବ, ସେ ଖଣ୍ଡାରେ ପୁଣି ପ୍ରହାର କରିବାକୁ ଆରମ୍ଭ କଲା। ତା କବଚ କାଟିକି ତଳେ ପକାଇଦେଲେ। ସେଇ ତଲବାର ପ୍ରହାର ଦ୍ୱାରା ସୁଗ୍ରୀବ ମାନେ ଠେଇ ପଡ଼ିଲେ, ଏତେ ଜୋରରେ ସେ ମାରିଥିଲେ ତ। ତାପରେ ସେ ଉଠିକି ଗୋଟେ ଚଟକଣି ମାରିବାକୁ ଚେଷ୍ଟା କଲେ ଯେ, ଆଉ ଶତ୍ରୁ ସେ କ'ଣ କଲେ, ସେ ପ୍ରହାରରୁ ସେ ବଞ୍ଚିଗଲା, କିନ୍ତୁ ସୁଗ୍ରୀବକୁ ଗୋଟେ ଘୁଷା ମାରିଲା ସେ। ତାପରେ ତାକୁ ଯେତେ ମାରିଲେ କିଛି ଲାଭ ହେଉନି, ବୀରୁପାକ୍ଷ ଖାଲି ବାଡ଼େଇ ପକାଉଛି, ମାରି ପକାଉଛି। ସେ ବହୁତ ରାଗିଗଲେ, ସେ ବୀରୁପାକ୍ଷକୁ ପ୍ରହାର କରିବା ପାଇଁ ରେଡ଼ି ହେଲେ। ଆଉ ଯେତେ ଚାନ୍ସ ମିଳିଲା, ସେ ଗୋଟେ ଚଟକଣି ମାରିଲେ ଯେ ତା ମୁଣ୍ଡକୁ ବଜ୍ର ଭଳିଆ ସିଏ ଚପେଟ, ତାକୁ କୁହାଯାଏ, ସିଏ ପୁରା ଲୋଟପୋଟ ହେଇଗଲା ତଳେ। ସିଏ ରକ୍ତରେ ଗାଧେଇ ପକାଇଲା, ରକ୍ତ ବାନ୍ତି କରିବାକୁ ଆରମ୍ଭ କଲା, ଝରଣା ଭଳିଆ ରକ୍ତ ବାହାରିବାକୁ ଆରମ୍ଭ ହେଲା ତା ଦେହରୁ। ସେ ସମୟରେ ଛଟପଟ ହେଇକି ସାଇଡ୍ ଚେଞ୍ଜ ହେଉଥିଲା। ହଁ, ଆଚ୍ଛା, ବୀରୁପାକ୍ଷ କରୁଣ ସ୍ୱରରେ ଆର୍ତ୍ତନାଦ କରୁଛି। ସୁଗ୍ରୀବ ମାରି ପକାଉଛନ୍ତି ବୀରୁପାକ୍ଷକୁ, ସେଥିପାଇଁ ସେ ରାଗିଗଲେ। ଯୁଦ୍ଧ ରାବଣ ଭାରି ଦୁଃଖ ହେଇଗଲା, ସିନା ନାଶ ହେଇଯାଉଛି, ବୀରୁପାକ୍ଷ ମରିଗଲାଣି। ରାବଣ ରାଗିକି ପୁରା ଗର୍ଗର ହେଉଛି, ବାନଜରା ବଧ ହେଇଗଲା ବୀରୁପାକ୍ଷର, ସେ ନାଶ କ୍ଷଣ ମାନେ କମି କମି ଯାଉଛି। ହଁ, କହିଲା ହଉ ଠିକ୍ ଅଛି, ଦେଖିବା କ'ଣ କରିବା, ବ୍ୟତୀତ ତ ହେବତ ହେଲା। ପାଖରେ ଛିଡ଼ା ହେଇଥିଲା ମହୋଦର, ତାକୁ କହିଲା, ଏଇ ସମୟରେ ମୋ ବିଜୟ ଆଶା ତୁମ ଉପରେ ନିର୍ଭର କରେ, ସେଥିପାଇଁ ବୀର ତମେ ଭଲ ଭାବରେ ଯାଇ ଯୁଦ୍ଧ କର। ରାବଣଙ୍କ ଏଠୁ ମହୋଦର କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଯିବି ମାରିଦେବି ଆଉ। ତାପରେ ସେ ଆସିକି ଯୁଦ୍ଧ କରିବାକୁ ଆରମ୍ଭ କଲା। ମହୋଦର ବାନରୀ ସେନା ଭିତରେ ପଶିକି ବହୁତ ମାର୍କାଟ କରିସାରିଲା। ବଡ଼ ବଡ଼ ଶିଳା ଧରିକି ବାନରମାନେ ମଧ୍ୟ ସଂହାର କରିବାକୁ ଆରମ୍ଭ କଲେ ରାକ୍ଷସମାନଙ୍କୁ। ମହୋଦର ଏମିତି ମାରୁଥିଲା, ବାନରମାନେ ପୀଡ଼ିତ ହୋଇଯାଉଥିଲେ। କିଛି ବାନରମାନେ ଏପଟେ ସେପଟେ ଦୌଡ଼ିବାକୁ ଆରମ୍ଭ କଲେ, ସୁଗ୍ରୀବ ଶରଣକୁ ଗଲେ। ବାନରୀ ସେନାର ଦେଖିଲେ ଏମିତି ଅବସ୍ଥା, ସୁଗ୍ରୀବ ବଡ଼ ପଥର ଧରିଲେ, ମହୋଦର ଉପରେ ପକାଇବାକୁ ଚେଷ୍ଟା କଲେ। ସାଙ୍ଗେ ସାଙ୍ଗେ ସେଇ ଶିଳାଟା ଯେତେବେଳେ ଆସୁଛି, ମହୋଦର ଦେଖିଲେ ସିଏ ଟିକେ ବି ମାନେ ଡରିଲେନି, ତଥାପି ବାଣ ଏମିତି ଚଲେଇଲେ ଯେ ସେ ଶିଳାଟା ଗୁଣ୍ଡ ଗୁଣ୍ଡ ହେଇଗଲା।
ସୁଗ୍ରୀବ ଦେଖିଲେ ରାଗିଗଲେ, ଗୋଟେ ଶାଖୁ ଗଛ ଧରିଲେ, ମହୋଦର ଉପରେ ତାକୁ ପକାଇଲେ, ମହୋଦର ସେଇ ଗଛଟା ବି ବାଣ ଦ୍ୱାରା କାଟି ପକାଇଲେ। ସୁଗ୍ରୀବ ଦେଖିଲେ ଗୋଟେ ପରିଘ ପଡ଼ିଛି ତଳେ, ସିଏ ଚିକ୍ ଚିକ୍ ପରିଘଟାକୁ ଧରିଲେ, ଅଗ୍ରଭାଗ ତା ଦ୍ୱାରା ଘୋଡ଼ାକୁ ମାରିଲେ, ମହୋଦର ମରିଗଲା। ମହୋଦର ଗଥରୁ ଡେଇଁ ପଡ଼ିଲା, ଗୋଟେ ଗଦା ଧରିଲା, ପରିଘ ଆଉ ଗଦାରେ ଯୁଦ୍ଧ ହେବାକୁ ଆରମ୍ଭ ହେଲା। ମହୋଦର ଗଦା ଚଲାଇଲା ସୁଗ୍ରୀବ ଉପରେ, ସୁଗ୍ରୀବ ସେଇ ଗଦାକୁ ପରିଘରେ ଅଟକାଇ ଦେଲା, ପରିଘ ଗଦା ଦ୍ୱାରା ଭାଙ୍ଗିଗଲା, ତଳେ ପଡ଼ିଗଲା। ସୁଗ୍ରୀବ କ'ଣ କଲେ, ଗୋଟେ ଲୁହାର ଗୋଟେ ମୂଷଳ ଧରିଲେ ଆଉ ଗଦା ଉପରେ ଚଲାଇଲେ, ମୂଷା ଆଉ ଗଦା ଦିଆଡ଼େ ଭାଙ୍ଗିଗଲା, ତଳେ ଦୁଇଟା ଅସ୍ତ୍ର ଭାଙ୍ଗିଗଲା। ସେ ଦୁଇ ଜଣ ଯାକ ହାତରେ ଫାଇଟିଂ କରିକି ଆରମ୍ଭ କଲେ, ଚାପୁଡ଼ା ଘୁଷା ଟେକି ପକାଉଥିଲେ, ଏମିତି ବହୁତ ସମୟ ପର୍ଯ୍ୟନ୍ତ ବାହୁ ଯୁଦ୍ଧ କରିବାକୁ ଆରମ୍ଭ ହେଲେ। ତାପରେ ସେମାନେ ହାଲିଆ ହେଇଗଲେ, ଯୁଦ୍ଧ ବନ୍ଦ କରିଦେଲେ। ତାପରେ ମହୋଦର କ'ଣ କଲା, ସେଠି ଗୋଟେ ଢାଲ ଆଉ ଖଣ୍ଡା ଧରି ପକାଇଲା, ସୁଗ୍ରୀବ ତଳେ ପଡ଼ିଥିଲା ଗୋଟେ ଖଣ୍ଡା ଆଉ ଢାଲ ସିଏ ବି ଧରି ପକାଇଲା, ଦୁଇ ଜଣ ଯାକ ଯୁଦ୍ଧ କରିବାକୁ ଆରମ୍ଭ କଲେ। ମହୋଦର ବହୁତ ଢାଲ ଦ୍ୱାରା ପ୍ରହାର କରିବାକୁ ଆରମ୍ଭ କଲା, ଖଣ୍ଡା ଦ୍ୱାରା ଆରମ୍ଭ କଲେ। ଯେତେ ସେମାନେ ଫାଇଟିଂ କରୁଥିଲେ ସେମାନେ ତା ଭିତରେ ଫସିଗଲା, କିନ୍ତୁ ମୁଣ୍ଡ ତାର କାଟି ପକାଇଲେ ସୁଗ୍ରୀବ, ମହୋଦର ମରିଗଲା। ସୁଗ୍ରୀବ ସେନା ସହିତ ଗର୍ଜନ କଲେ, ରାବଣ ତ ପୁରା ଦେଖିକି ରାଗିଗଲା ଆଉ, ହଁ ଆଉ ରାମଚନ୍ଦ୍ର ସିଆଡ଼େ ହସିବାକୁ ଆରମ୍ଭ କଲେ, ସୁଗ୍ରୀବ ଜିତିଗଲା। ହଁ ଆକାଶରେ ସ୍ଥିତ ଦେବତା, ଯକ୍ଷ, ଗନ୍ଧର୍ବ ଆଦି ସବୁ ପୃଥିବୀରେ ଥିବା ସବୁ ପ୍ରାଣୀମାନେ ହର୍ଷିତ ହେଲେ, ଖୁସି ହେଲେ, ସୁଗ୍ରୀବ ପ୍ରଶଂସା କଲେ। ମହୋଦର ମରିଗଲା, ସୁଗ୍ରୀବକୁ ରାବଣ ଅନେଇଲେ ଭଲ ଭଲ କରିକି, ବାନରୀ ସେନାମାନଙ୍କ ଉପରେ ବାଣ ଚଲାଇବାକୁ ଆରମ୍ଭ କଲେ। ମୁଖ୍ୟ ମୁଖ୍ୟ ବାନରମାନଙ୍କର ମୁଣ୍ଡ କାଟି ପକାଉଥିଲେ ସେ, ହେଲା ଯେମିତି ଫଳ କଟା ହୁଏ ଗଛରୁ, ସିଏ ସେମିତି ମୁଣ୍ଡ କାଟି ଦେଉଥିଲେ, କାହାର ହାତ କାଟି ଦେଉଥିଲେ। ହଁ ମହାପାର୍ଶ୍ୱ ମାନେ ବାଣ ବର୍ଷା ଚାଲିଛି ଏଇଠି। ଅଙ୍ଗଦ କ'ଣ କଲା, ଗୋଟାଏ ଲୁହାର ପରିଘ ଧରିଲା, ମହାପାର୍ଶ୍ୱ ଉପରେ ଚଲାଇଲା, ପରିଘ ପ୍ରହାରରେ ମହାପାର୍ଶ୍ୱ ମୂର୍ଚ୍ଛିତ ହୋଇଗଲା, ସାର୍ଥୀ ସହିତ ତଳେ ପଡ଼ିଗଲା। ଜାମ୍ବାନ କ'ଣ କଲେ, ରାଗିକି ପର୍ବତରୁ ଗୋଟେ ଭାରି ଶିଳା ଧରିଲେ, ମହାପାର୍ଶ୍ୱର ଘୋଡ଼ାକୁ ମାରିଲେ, ରଥକୁ ଗୁଣ୍ଡ ଗୁଣ୍ଡ କରି ପକାଇଲେ। କିଛି ସମୟ ବ୍ୟବସ ହେଇକି ମହାପାର୍ଶ୍ୱ ଉଠିଲେ, ଉଠେଇକି ସେ କ'ଣ କଲେ, ବହୁତ ବାଣ ମାରିଲେ, ଅଙ୍ଗଦକୁ ଖଣ୍ଡିଆ ଖାପରା କରିଦେଲେ, ଜାମ୍ବାନକୁ ତିନିଟା ବାଣ, କବାସକୁ ବହୁତ ଗୁଡ଼ା ବାଣ ମାରିଲେ, ଦୁଇ ଜଣ ଯାକ ବାଣ ପିଡ଼ାରେ ବ୍ୟତୀତ ହେଇଗଲେ। ଅଙ୍ଗଦ ଗୋଟେ ପରିଘ ଧରିକି ବହୁତ ଜୋରରେ ମହାପାର୍ଶ୍ୱ ଆଡ଼କୁ ପକାଇଲେ, ସେଇ ବେଗରୁ ଆସୁଥିଲା ପରିଘ। ମହାପାର୍ଶ୍ୱ ଗୋଟେ ଧନୁ ବି ଚଲାଇ ଯାଇଥିଲା, ତା ହାତରୁ ପଡ଼ିଗଲା ଧନୁ, ମୁକୁଟ ମଧ୍ୟ ପଡ଼ିଗଲା। ଅଙ୍ଗଦ ସେଠି ଡେଇଁକି ତା ମୁଣ୍ଡରେ ତା ଗୋଟେ ଚଟକଣି ମାରିଲା, ମହାପାର୍ଶ୍ୱ ରାଗିକି ଗୋଟେ ଫାର୍ସା ଉଠାଇଲା ଆଉ ଅଙ୍ଗଦକୁ ମାରିଲା। ଅଙ୍ଗଦ ଫାର୍ସାର ପ୍ରହାରରେ ବ୍ୟର୍ଥ କରିଦେଲା। ଅଙ୍ଗଦ ନିଜେ ହାତ ମୁଠା କରିକି ଗୋଟେ ଭୁସା ଗୋଟେ ମାରିଲା ତା ଛାତିରେ। ଏଇ ପ୍ରକାର ମହାପାର୍ଶ୍ୱର କଲିଜା ଫାଟିଗଲା, ସିଏ ସାଙ୍ଗେ ସାଙ୍ଗେ ନିର୍ଜୀବ ହୋଇକି ତଳେ ପଡ଼ିଗଲା। ସିଏ ତଳେ ଯେତେବେଳେ ପଡ଼ିଗଲା, ତା ସେନାମାନେ ସେଠୁ ଦୌଡ଼ିକି ଚାଲିଗଲେ ସମରଭୂମିରେ। ରାବଣ ଅତ୍ୟନ୍ତ କ୍ରୋଧିତ ହୋଇଗଲା, ରାବଣ ରାଗିଗଲା, ବାନରମାନେ ଖୁସି ହୋଇଗଲେ, ହଁ ବହୁତ ହସୁଛନ୍ତି ସମସ୍ତେ। ସେଥିପାଇଁ ଆଉ ତ ରେଡ଼ି ହେଲା ମହୋଦର, ମହାପାର୍ଶ୍ୱ, ବିରୁପାକ୍ଷ ତିନି ଜଣ ମରିଗଲେଣି। ରାବଣ ରାଗିଗଲା, ସାର୍ଥୀକୁ କହିଲେ, ଆଜି ମୁଁ ଏଇ ଦୁଇ ଜଣ ରାମ ଲକ୍ଷ୍ମଣଙ୍କୁ ମାରିକି ମନ୍ତ୍ରୀମାନଙ୍କ ବଦଲା ନେବି, ଲଙ୍କାପୁରୀକୁ ଯେଉଁ ଘେରିକି ରହିଛନ୍ତି ସେ ଦୁଃଖ ଆଜି ଦୂର କରିବି, ରାମ ରୂପକ ବୃକ୍ଷକୁ ମୁଁ କାଟିବି, ସୀତା ରୂପକ ଫଳ ଯେଉଁଥିରେ ଫଳ ଫଳିଛି
ସୁଗ୍ରୀବ ଜାମବାନ ମେଦ ଅଙ୍ଗଦ ସବୁ ବାନର ଯୁଦ୍ଧପତି ତାର ଡାଳ ବୁଦ୍ଧି ଦଶ ଦିଗକୁ ପ୍ରତିଧ୍ୱନିତ କରିକି ରାବଣ ଶୀଘ୍ର ହେଇକି ରାମଙ୍କ ପାଖକୁ ଯାଇକି ପହଞ୍ଚିଲା। ମହାଭୟଙ୍କର ଆଉ ଅତ୍ୟନ୍ତ ଦାରୁଣ ତପସ୍ୟା ଅସ୍ତ୍ରର ପ୍ରୟୋଗ କରିବାକୁ ଆରମ୍ଭ କଲା ଆଉ ସବୁ ବାନରମାନଙ୍କୁ ଜଳିବାକୁ ଆରମ୍ଭ କଲା। ବାନରମାନେ ଚାରିଆଡ଼େ ତଳେ ପଡ଼ିବାକୁ ଆରମ୍ଭ କଲେ। ବାନରୀ ସେନା ବହୁତ ବାନରମାନେ ରାବଣ ଦ୍ୱାରା ଖଣ୍ଡିଆ ହେଇଗଲେ ଖାବରା ହେଇଗଲେ। ହଜାର ହଜାର ବାନରମାନେ ଦୌଡ଼ିକି ଚାଲିଗଲେ। ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ପାଇଁ ଆଗକୁ ଆସିଗଲେ। ବାନରୀ ସେନାକୁ ଭଗେଇ ଦେଇଛନ୍ତି ରାବଣ। ରାମଚନ୍ଦ୍ର ତା ସହିତ ଯୁଦ୍ଧ କରିବା ପାଇଁ ରେଡ଼ି ହେଇସାରିଛନ୍ତି। ତାଙ୍କ ପାଖରେ ଲକ୍ଷ୍ମଣ ମଧ୍ୟ ଛିଡ଼ା ହେଇଛନ୍ତି। ଲକ୍ଷ୍ମଣ ସହିତ ରାମଚନ୍ଦ୍ର ଦେଖୁଛନ୍ତି। ରାବଣ ଆସୁଛି, ହର୍ଷିତ ହେଲେ, ଖୁସି ହେଲେ, ଧନୁକୁ ଧରିକି ଟଙ୍କା ଆର ମାରିବାକୁ ଆରମ୍ଭ କଲେ, ସୂତା ଛାଟିବାକୁ ଆରମ୍ଭ କଲେ। ସୂତା ଏତେ ଜୋର ଛାଟିଲା, ଏତେ ଆୱାଜ ହେଲା, ପୃଥିବୀକୁ ଫାଡ଼ି ପକେଇବ ଯେମିତି। ଲକ୍ଷ୍ମଣ ରାବଣ ସହିତ ଯୁଦ୍ଧ କରିବାକୁ ଚାହିଁଲା। ଅଗ୍ନିଶିଖା ସମାନ ବାଣ ଧନୁ ରଖିକି ଛାଡ଼ିଲେ। ଲକ୍ଷ୍ମଣ ର ବାଣ ଗୁଡ଼ାକୁ ରାବଣ ଆକାଶରେ ହିଁ ଅଟକେଇ ଦେଉଥିଲେ। ତାପରେ ଲକ୍ଷ୍ମଣ ସହିତ ଯୁଦ୍ଧ ଛାଡ଼ି ସେ ରାମଚନ୍ଦ୍ରଙ୍କ ଭାମନକୁ ଗଲେ, ତାଙ୍କ ଉପରେ ବାଣ ବୃଷ୍ଟି କରିବାକୁ ଆରମ୍ଭ କଲେ। ରାବଣର ବାଣକୁ ନିଜ ଉପରେ ଆସୁଥିଲା ଶୀଘ୍ର ଶୀଘ୍ର। ରାମଚନ୍ଦ୍ର ବହୁତ ଫୁର୍ତ୍ତିରେ ଭଲ ଆକାର ବାଣ ବାହାର କଲେ, ସେଥିରେ ରାବଣର ବାଣ ଗୁଡ଼ାକୁ କାଟି ପକାଇଲେ। ତାପରେ ରାବଣ ରାମଚନ୍ଦ୍ର ଦୁଇ ଜଣ ଯାକ ବାଣ ବର୍ଷା କରିବାକୁ ଆରମ୍ଭ କଲେ। ଦୁଇ ଜଣ ଉପରେ ବିଭିନ୍ନ ପ୍ରକାର ବାଣ, ଆକାଶ ମଣ୍ଡଳ ଘୋଡ଼େଇ ଗଲା। ସୂର୍ଯ୍ୟାସ୍ତ ହେବାର ପୂର୍ବରୁ ବହୁତ ଅନ୍ଧକାର ଘେରିଗଲା। ଦୁଇ ଜଣଙ୍କ ବାଣ ବୃଷ୍ଟି ଦ୍ୱାରା ଆକାଶ ପୁରା ଭର୍ତ୍ତି ହେଇଗଲା। ଲଢ଼ୁ ଲଢ଼ୁ ରାବଣ ଗୋଟେ ନାରାଜ ବାଣ ଛାଡ଼ିଲା ମୁଣ୍ଡକୁ ନେଇକି, ଲୁହାର ବାଣର ମାଳା। ରାମଚନ୍ଦ୍ର ସେ ବାଣ ମାଳାକୁ ମସ୍ତକରେ ଧାରଣ କଲେ ଆଉ ସିଏ ବିଚଳିତ ହେଲେନି। ରାମଚନ୍ଦ୍ର ରୁଦ୍ରାସ୍ତ୍ର ପ୍ରୟୋଗ କଲେ, ବହୁତ ଗୁଡ଼ା ବାଣ ବାହାର କଲେ, ରାବଣ ଉପରେ ଛାଡ଼ିଲେ। ରାବଣ କବଚରେ ସେଗୁଡ଼ା ମାଡ଼ ହେଇଗଲା। ତାପରେ ରାବଣ ତ ପୀଡ଼ିତ ହେଲାନି, କବଚରେ ବାଜିଗଲା ବୋଲି ଅମୋଘ କବଚ ସେଟା। ରାମଚନ୍ଦ୍ର ରଥରେ ବସିକି ରାବଣର ଲଲାଟରେ ପରମହସ୍ତ୍ର ମନ୍ତ୍ରରେ ଅଭିମନ୍ତ୍ରିତ କରିକି ଗୋଟେ ବାଣ ଚଲେଇଲେ। ସେଇ ବାଣକୁ ରାବଣ ଅଟକେଇ ଦେଲା। ପାଞ୍ଚଟା ମୁଣ୍ଡ ବାଲା ସର୍ପର ବାଣ ମାରିକି ତାକୁ ମାଟିରେ ପୁରାଇ ଦେଲା। ଅସୁର ଅସ୍ତ୍ର ରାବଣ ପୁଣି ଛାଡ଼ିଲା ଆଉ ଗୋଟେ। ସିଂହମୁଖ, ବ୍ୟାଘ୍ରମୁଖ, କାକମୁଖ, ଗିଦ୍ଧମୁଖ, ଭେଡ଼ିଆ ମୁଖ ବାଣ ସବୁ ବାହାରିଲା। ସେଠୁ ବହୁତ ଗୁଡ଼ା ପାଞ୍ଚ ମୁଖ ବିଶିଷ୍ଟ ସର୍ପ ବାଣ ମଧ୍ୟ ଛାଡ଼ିଲା ମୁନିଆ ମୁନିଆ। ଖର୍ମୁଖ, ଶୁକର୍ମୁଖ ବାଣ ମଧ୍ୟ ସେ ବହୁତ ଛାଡ଼ିଲା। ବହୁତ ଅସୁର ଅସ୍ତ୍ର ଗୁଡ଼ା ଛାଡ଼ୁଥିଲେ ସେ। ରାମଚନ୍ଦ୍ର ଆଗ୍ନେୟାସ୍ତ୍ର ଚଲେଇଲେ। ତା ଛଡ଼ା ସୂର୍ଯ୍ୟମୁଖ, ଚନ୍ଦ୍ରମୁଖ, ମହଲକ ମୁଖ, ମୁନିଆ ମୁନିଆ ବାଣ ଛାଡ଼ିଲେ ରାମଚନ୍ଦ୍ର। ଏହି ବାଣ ଗୁଡ଼ା ଆକାଶରେ ମାଡ଼ ହେଇକି ନଷ୍ଟଭ୍ରଷ୍ଟ ହେଇଯାଉଥିଲା। ତଥାପି ହଜାର ହଜାର ବାନରମାନେ ମରିଯାଉଥିଲେ ଏହି ବାଣ ଦ୍ୱାରା। ଭୟାନକ ବାଣ ଗୁଡ଼ା ନଷ୍ଟ ହେଇଯାଉଥିଲା। ସବୁ ବାନରମାନେ ହର୍ଷିତ ମଧ୍ୟ ହେଉଥିଲେ। ସୁଗ୍ରୀବ ଅଙ୍ଗଦ ପ୍ରମୁଖ ବାନର ଶ୍ରେଷ୍ଠମାନେ ରାମଚନ୍ଦ୍ରଙ୍କୁ ଘେରିକି ଛିଡ଼ା ହେଇଛନ୍ତି। ରାବଣ ଦେଖିଲା ବହୁତ ବାଣ ଗୁଡ଼ା ନଷ୍ଟ ହେଇଯାଉଛି, ଆଉ ଗୋଟେ ଭୟାନକ ଅସ୍ତ୍ର ଯାହା ନାଁ ରୁଦ୍ରାସ୍ତ୍ର ଥିଲା ରାମଚନ୍ଦ୍ରଙ୍କ ଉପରେ ଛାଡ଼ିଲେ। ରାବଣଙ୍କର ସେ ଅସ୍ତ୍ରରୁ ବଜ୍ର ସମାନ ଶୂଳ ଗଦା ମୂଷଳ ଗଦା ବହୁତ ଅସ୍ତ୍ର ବାହାରିଲା ବହୁତ ଜୋର। ରାବଣ ରୁଦ୍ରାକ୍ଷରୁ ରାମ କ'ଣ ଗାନ୍ଧାର ବି ଅସ୍ତ୍ର ଚଲେଇଲେ। ତାପରେ ସୌର ଅସ୍ତ୍ର ଛାଡ଼ିଲେ, ସେ ଚିକ୍ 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 ଚକ୍ର ବାହାରିଲା, ସାରା ଆକାଶ ପ୍ରକାଶିତ ହେଇଗଲା। ରାମଚନ୍ଦ୍ର ନିଜ ବାଣ ଦ୍ୱାରା ରାବଣର ସେ ଚକ୍ର ଗୁଡ଼ାକୁ ବିଚିତ୍ର ଅସ୍ତ୍ର ଗୁଡ଼ାକୁ କାଟି ପକାଇଲେ। ବାଣ ନଷ୍ଟ ହେଇଯାଉଛି, ରାବଣ ଆଉ ଦଶଟା ବାଣ ମାରିଲେ। ରାବଣଙ୍କର ଦେହ ସାରା ସେ ଫୋଡ଼ି ହେଇଯାଉଥିଲା। ରାମଚନ୍ଦ୍ର ରାଗିକି ବହୁତ ବାଣ ଚଲେଇଲେ, ରାବଣର ଶରୀରକୁ ମଧ୍ୟ ବିନ୍ଧି ଗଲା ସେ ମାନେ ବାଣ ଗୁଡ଼ା। ଲକ୍ଷ୍ମଣ ସାତଟା ବାଣ ଚଲେଇଲେ ସେଇ ଟାଇମ୍ରେ।
ତାଙ୍କର ଧ୍ୱଜାକୁ କାଟି ପକାଇଲେ, ତାପରେ ସାରଥିର ମୁଣ୍ଡ କାଟି ପକାଇଲେ, ଲକ୍ଷ୍ମଣ ଆଉ ପାଞ୍ଚଟା ମୁନିଆ ବାଣ ଚଲାଇଲେ, ରାବଣର ଧନୁ ମଧ୍ୟ କାଟି ପକାଇଲେ, ବିଭୀଷଣ ଯେତେବେଳେ ଡେଇଁକି ନେଳି ରଙ୍ଗର ଘୋଡ଼ା ଗୁଡ଼ା ସବୁ ମରିଗଲା, ରାବଣ ସେଠୁ ବର୍ଷା ପକାଇଲେ, ବର୍ଷା ବର୍ଷା ଲକ୍ଷ୍ମଣ ତିନିଟା ବାଣ ଚଲାଇକି କାଟି ପକାଇଲେ, ରାବଣ ତାପରେ ଗୋଟେ ଭାରି ଶକ୍ତି ଚନ୍ଦନ ଦ୍ୱାରା ସଜା ହେଇଥିଲା, ବୋଚିକ ଚିକ ହେଉଥିଲା, ବିଭୀଷଣ ଚଲାଇବାକୁ ଚାହିଁଲେ, ସେ ଶକ୍ତି ଦ୍ୱାରା ବିଭୀଷଣର ପ୍ରାଣ ସଙ୍କଟ ଦେଖିଲେ ଲକ୍ଷ୍ମଣ, ବିଭୀଷଣ ସାମ୍ନାରେ ଲକ୍ଷ୍ମଣ ଯାଇ ଛିଡ଼ା ହେଇଗଲେ, ଆଉ ଧନୁରେ ବାଣ ଚଢ଼େଇକି ଶକ୍ତି ନେଇକି ବାଣ ବର୍ଷା କରିବାକୁ ଆରମ୍ଭ କଲେ। ଲକ୍ଷ୍ମଣଙ୍କ ବାଣ ବର୍ଷା ମାଡ଼ରୁ ରାବଣ ଡରିଗଲା, ସେ ବିଭୀଷଣକୁ ବଦ୍ଧ ଇଚ୍ଛା ତ୍ୟାଗ କରି ପକାଇଲା। ରାବଣ ଲକ୍ଷ୍ମଣ କହିଲା, କହିଲେ ବହୁତ ଶକ୍ତି ଅଛି ତୋର, ବହୁତ ବଳ ଅଛି, ବିଭୀଷଣକୁ ବଞ୍ଚାଇ ଦେଲୁ ତୁ, ମୁଁ ଏଇ ଶକ୍ତି ତୋ ଉପରେ ଛାଡ଼ୁଛି, ରହିଥା, ତୋ କଲିଜାକୁ ଇଏ କାଟି ପକାଇ ତୋ ପ୍ରାଣ ନେଇଯିବ। ସେ ଶକ୍ତିକୁ ରାବଣ ଅତ୍ୟନ୍ତ କ୍ରୋଧରେ ଲକ୍ଷ୍ମଣ ଉପରେ ପକାଇଲେ, ବେଗରୁ ସେ ଛାତିରେ ପଶିଗଲା ଲକ୍ଷ୍ମଣଙ୍କର। ସେ ଶକ୍ତିକୁ ଦେଖିଲେ ରାମଚନ୍ଦ୍ର, ଲକ୍ଷ୍ମଣର ମଙ୍ଗଳ ହଉ, ଏଇ ଶକ୍ତି ନିଷଫଳ ହେଇଯାଉ, କିନ୍ତୁ ଶକ୍ତିରେ ଲାଗିବା ଦ୍ୱାରା ଲକ୍ଷ୍ମଣ କଲିଜା ଫାଟିଗଲା, ସେ ତଳେ ପଡ଼ିଗଲେ। ଲକ୍ଷ୍ମଣର ଏମିତି ଦଶା, ପାଖରେ ଛିଡ଼ା ହେଇଛନ୍ତି ରାମଚନ୍ଦ୍ର, ବହୁତ ଦୁଃଖୀ ହେଇଗଲେ, କିଛି ସମୟ ପାଇଁ କାନ୍ଦିବାକୁ ଆରମ୍ଭ କଲେ, ସିଏ ଭାବିବାକୁ ଆରମ୍ଭ କଲେ କ'ଣ କରିବା ଉଚିତ। ତାପରେ ସେ ବିଚାର କଲେ, ଏହି ସମୟ ବିଷାଦ କରିବାର ନୁହେଁ, ଦୁଃଖ କରିବାର ନାହିଁ, ଆଉ ସେ ଯୁଦ୍ଧ କରିବା ପାଇଁ ରେଡ଼ି ହେଲେ। ଲକ୍ଷ୍ମଣକୁ ମନ ଦେଇକି ଦେଖିଲେ, ସେ ତା ଶରୀର ଶକ୍ତିରେ ବିଦୀର୍ଣ୍ଣ ହେଇଗଲାଣି, ରକ୍ତରେ ପୁରା ବୁଡ଼ି ସାରିଲାଣି, ହଲି ବି ପାରୁନାହାନ୍ତି, ଏମିତି ଜୋରେ ଶକ୍ତି ମାରିଛନ୍ତି ରାବଣ ନା। ଲକ୍ଷ୍ମଣଙ୍କର ଦେହକୁ କଣା କରି ମାଟିରେ ପଶିଗଲାଣି, ବଡ଼ ବଡ଼ ବାନରମାନେ ସେ ଶକ୍ତିକୁ ମାଟିରୁ ଟାଣିକି ବାହାର କରୁଛନ୍ତି, ତଥାପି କେହି ବାହାର କରିପାରୁନାହାନ୍ତି। ଆଉ ଗୋଟେ କାରଣ ହେଉଛି, ରାବଣ ଭାରି ଫୁର୍ତ୍ତି ସହିତ ବାନରମାନଙ୍କୁ ବାଣ ବର୍ଷାରେ ପୀଡ଼ିତ କରି ପକାଉଥିଲା, ରାମଚନ୍ଦ୍ର ଭୟାନକ ଶକ୍ତିକୁ ଦୁଇ ହାତରେ ଧରିକି ଟାଣି ପକାଇଲେ, ରାଗିକି ତାକୁ ଭାଙ୍ଗି ପକାଇଲେ। ରାମଚନ୍ଦ୍ର ଯେତେବେଳେ ଶକ୍ତିକୁ ଟାଣିଥିଲେ, ସେଇ ମତା ମଝିରେ ରାବଣ ବାଣ ଚଲାଉଥିଲା, ତାଙ୍କ ଦେହରେ ବାଜୁଥିଲା ରାମଙ୍କ ଉପରେ, କିନ୍ତୁ ସେ ଖାତିର କରୁନଥିଲେ ଲକ୍ଷ୍ମଣଙ୍କୁ କୁଣ୍ଡେଇକି ଧରିକି। ସେ ସୁଗ୍ରୀବ ଆଉ ହନୁମାନଙ୍କୁ କହିଲେ, ହେ ବାନର ଶ୍ରେଷ୍ଠମାନେ, ତମେ ସମସ୍ତେ ଲକ୍ଷ୍ମଣଙ୍କୁ ଘେରିକି ଛିଡ଼ା ହୁଅ, କାରଣ ନା ବହୁତ ଦିନ ପରେ ମୁଁ ମୋ ପରାକ୍ରମ ଦେଖିବା ପାଇଁ ସମୟ ଆସିଲାଣି, ଏଇ ପାପୀର ବଧ ନିଶ୍ଚୟ କରିବାର ଉଚିତ। ମୁଁ ତମ ଲୋକମାନଙ୍କୁ ପ୍ରତିଜ୍ଞା କହୁଛି, ସତ୍ୟସତ୍ୟ କହୁଛି କି ଏଇ ସମୟରେ ତମେ ସବୁ ମାନେ ଏ ସଂସାରକୁ ବିନା ରାବଣରେ କିମ୍ବା ବିନା ରାମରେ ଦେଖିପାରିବ। ରାଜାର ନାଶ, ବନର ବାସ, ଦଣ୍ଡକ ବନର ବୁଲିଲୁ, ସୀତା ହରଣ, ରାକ୍ଷସଙ୍କର ସହିତ ସମର, ଏଇ ସମସ୍ତଙ୍କ ସହିତ ମୋତେ ବହୁତ ଦୁଃଖ ଆଉ କ୍ଲେଷ୍ଟ ହେଲା, ମୁଁ ଯୁଦ୍ଧରେ ରାବଣକୁ ମାରିବି, ସେଇ କଳେଶ ଗୁଡ଼ାରୁ ମୁକ୍ତି ପାଇବି। ମୁଁ ଏ ଭାନରୀ ସେନାକୁ ଏଠି ଆଣିଛି ଯେଉଁଥିପାଇଁ ମୁଁ ବାଳିକୁ ମାରିଲି, ସୁଗ୍ରୀବକୁ ରାଜା କଲି, ଯେଉଁଥିପାଇଁ ମୁଁ ସମୁଦ୍ରରେ ପୋଲ ବାନ୍ଧିଲି, ସମୁଦ୍ରକୁ ପାର କଲି, ସେ ପାପୀ ରାବଣ ମୋ ଆଖି ସାମ୍ନାରେ ଛିଡ଼ା ହେଇଛି, ମୋ ସାମ୍ନାରେ ସୁଏ ବଞ୍ଚିକି ଯାଇପାରିବ ନାହିଁ। ତମେ ସମସ୍ତେ ସୁସ୍ଥ ହେଇକି ପର୍ବତ ଶୀର୍ଷରେ ବସ, ମୋର ରାବଣର ଯୁଦ୍ଧ ଦେଖ, ଆଜି ମୁଁ ଏମିତି କାମ କରିବି ଯେତେ ପର୍ଯ୍ୟନ୍ତ ସଂସାର ରହିବ, ଦେବତା ସହିତ ଚର ଅଚର ଜୀବ ତାର ସେ କଥା ଆଲୋଚନା କରୁଥିବେ। ସେ ସାତଟା ମୁନିଆ ବାଣ ସାବଧାନ ହେଇକି ରାବଣ ଉପରେ ମାରିଲେ, ରାବଣ ବି ନାରାଜ ବାଣ ଆଉ ବିଭିନ୍ନ ପ୍ରକାର ବାଣ ଚଲାଇବାକୁ ଆରମ୍ଭ କଲେ। ରାବଣର ଚଲାଉଥିବା ବାଣ ଆକାଶରେ ମାଡ଼ ହେଇକି ତଳେ ପଡ଼ିଯାଉଥିଲା, ଯେତେ ମାଡ଼ ହେଉଥିଲା ମାନେ ଭାରି ସ୍ପାର୍କିଂ ହେଉଥିଲା, ଆଉ ରାବଣ ସେଠୁ ଦୌଡ଼ିଲା।
ଡରିକି ରାବଣ ଡରିକି ସେଠୁ ଚାଲିଗଲା, ମାନେ ଡରିଗଲା, ସେ ଯିବାକୁ ବାହାରିଲା। ରାମଚନ୍ଦ୍ର ସୁଶ୍ରଣକୁ କହିଲେ, ଲକ୍ଷ୍ମଣ ପଡ଼ିଛି, ସାପ ପେଳା ତଳେ ପଡ଼ିଛି, କିଛି କରିପାରୁନି, ହଲଚଲ ହେଇପାରୁନି, ମୁଁ ତ ଏକୁ ବହୁତ ଭଲ ପାଏ, ସିଏ ରକ୍ତରେ ଗାଧୋଇ ରହିଛି, ଏମିତି ଅବସ୍ଥା ଦେଖି ମୋତେ ଟିକିଏ ଭଲ ଲାଗୁନି, ତା ଦୋଷା ଏମିତି ଦେଖୁଛି, ମୋତେ ଲଢ଼େଇ କରିକି ମାନେ ଶକ୍ତି ପାଉନି, ମୋତେ ମୋ ବଳ ପରାକ୍ରମ ଉପରେ ଲଜ୍ଜା ମଧ୍ୟ ଆସୁଛି, ଭାଇକୁ ଦେଖୁଛନ୍ତି ବାର ବାର ନା, ମୋ ଗୋଡ଼ ଆଉ ଆଗକୁ ଯାଉନି, ପଛକୁ ଯିବାକୁ ଇଚ୍ଛା ହେଉଛି, ମୋ ଚିନ୍ତା ବଢ଼ି ବଢ଼ି ଯାଉଛି। ରାମଚନ୍ଦ୍ର ଅତ୍ୟନ୍ତ ଦୁଃଖୀ ଆଉ ବିକଳ ହେଇକି ବିଳାପ କରିବାକୁ ଆରମ୍ଭ କଲେ, ଆଉ କହିବାକୁ ଆରମ୍ଭ କଲେ, ମୋତେ ଆଉ ଯୁଦ୍ଧ କରିବାକୁ ମୋତେ ଇଚ୍ଛା ହେଉନି, ସୀତାକୁ ବି ଆଉ ପାଇଁ ଇଚ୍ଛା ହେଉନି, ଲକ୍ଷ୍ମଣ କ'ଣ ଏମିତି ଦେହ ଖରାପ ହୋଇଗଲାଣି, ସମର ଭୂମିରେ ମାଟିରେ ପଡ଼ିଛି, ମୁଁ ଅଯୋଧ୍ୟାର ମାଟି ନେଇକି ବା ରାଜା ନେଇକି କ'ଣ କରିବି, ମୋତେ ଆଉ ରାବଣ ସହିତ ଯୁଦ୍ଧ କରିବାକୁ ବି ଇଚ୍ଛା ହେଉନି। ଲକ୍ଷ୍ମଣ କ'ଣ ସମର କ୍ଷେତ୍ରରେ ସବୁଦିନ ପାଇଁ ଶୋଇପଡ଼ିଲେ କି, ମରିଗଲେ? ସ୍ତ୍ରୀ ଭାଇ ବନ୍ଧୁ ସବୁ ଜାଗାରେ ମିଳିପାରିବେ, ନିଜ ଭାଇ ତ ସବୁ ଜାଗାରେ ମିଳିବେନି। ରାମଚନ୍ଦ୍ର ନିଜ ଭାଇ ମାନୁଥିଲେ ତ ଲକ୍ଷ୍ମଣକୁ? ବିଳାପ କଲେ ସୁଶ୍ରୀଣା, କହିଲେ, ତାଙ୍କୁ ଆର ବ୍ୟସ୍ତ ହୁଅନି ମହାବଳ, ମହାବଳୀ ଲକ୍ଷ୍ମଣ ମରିନାହାନ୍ତି, ତାଙ୍କର ମୁହଁର ଆକୃତି ବଦଳିନି, ତାଙ୍କର ଚେହେରା କଳା ପଡ଼ିନି, ମୃତ୍ୟୁ ବା ମଲା ଲୋକର ଏମିତି ପଡ଼ିଯାଏ ନା, ତାଙ୍କ ମୁହଁ ଚିକ୍ ଚିକ୍ ହେଉଛି, ଦୁଇଟା ହାତ ଯାକ କମଳ ପୁଷ୍ପ ଭଳିଆ ଲାଲି, ଦୁଇଟାକୁ ନେତ୍ର ଭାରି ସୁନ୍ଦର ଦେଖାହେଉଛି, ପ୍ରାଣହୀନ ଲୋକମାନଙ୍କୁ ଏମିତି ଲକ୍ଷଣ ଦେଖାଯାଏନି, ଲକ୍ଷ୍ମଣ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ସୁଶୀଳ ହନୁମାନଙ୍କୁ କହିଲେ, ସୌମ୍ୟ ଏଠୁ ଜଲ୍ଦି ଯାଅ, ଆଉ ଯାଇକି ଜାମ୍ବାନ ଯେଉଁ ପର୍ବତ ତୋତେ କହିଥିଲେ, ତ ଆପଣ କହିଥିଲେ, ସେଇ ଔଷଧି ଗଛକୁ ଯାଇକି, ସେ ପର୍ବତ ପାଖକୁ ଯାଇକି, ଦକ୍ଷିଣ ଶିଖରରେ ଲାଗିଥିଲା ଯେଉଁ ଗଛ ଗୁଡ଼ା ଥିଲା, ସେଇ ଗଛକୁ ଘାରେ ବିଶଲ୍ୟଖରଣୀ ବୁଟି ଅଛି ନା, ସେଠି ଲଗାଇବ, ଆଉ ଗୋଟେ ଘା ଖଣ୍ଡିଆ ଠିକ୍ କରିଦିଏ, ଆଉ ଗୋଟେ ସଞ୍ଜୀବିନୀ ମୁର୍ଦ୍ଦା ମଲା ଲୋକ ପ୍ରାଣ ଦେଇଦିଏ, ଆଉ ଗୋଟେ ସ୍ୱର୍ଣ୍ଣକଣି ଯେଉଁ ଘାର ଦାଗଟାକୁ ସିଏ କ୍ୟୁର୍ କରିଦିଏ, ସେ ଚାରିଟା ଗଛକୁ ଜଲ୍ଦି ଯାଇକି ନେଇକି ଆସିଯାଅ। ହନୁମାନ ପର୍ବତକୁ ଉଡ଼ିକି ଗଲେ, ସେ ଗଛ ଗୁଡ଼ାକୁ ଚିହ୍ନି ପାରିଲେନି, ତାପରେ ସେ ଆଗ ପରି ସେ ପର୍ବତକୁ ପୁଣି ଟେକିକି ନେଇ ଆସିଲେ, ଯେଉଁଠି ଲକ୍ଷ୍ମଣ ଖଣ୍ଡିଆ ହେଇକି ପଡ଼ିଥିଲେ। ସୁଶୀଣ ସେ ଗଛକୁ ଚିହ୍ନିକି ଲକ୍ଷ୍ମଣକୁ ଶୁଙ୍ଘେଇଲେ, ଲକ୍ଷ୍ମଣ ସେ ଗଛ ଶୁଙ୍ଘିକି ଶସ୍ତ୍ର ପୀଡ଼ାରୁ ମୁକ୍ତି ପାଇଲେ, ତୁରନ୍ତ ଉଠିଗଲେ, ଛିଡ଼ା ହେଇଗଲେ, ଲକ୍ଷ୍ମଣ ଛିଡ଼ା ହେଇଗଲେ, ସମସ୍ତେ ସୁଶୀଣକୁ ଧନ୍ୟ ଧନ୍ୟ କହିବାକୁ ଆରମ୍ଭ କଲେ, ପ୍ରଶଂସା କରିବାକୁ ଆରମ୍ଭ କଲେ। ରାମଚନ୍ଦ୍ର ଆଖିରେ ପାଣି ଥିଲା, ଲକ୍ଷ୍ମଣକୁ ସେ କୁଣ୍ଢେଇ ପକାଇଲେ, ସେ ତାକୁ କହିଲେ, ହେ ବୀର, ମୁଁ ବହୁତ ଭାଗ୍ୟରେ ତୁମକୁ ଆଉ ଥରେ ଦେଖିପାରୁଛି, ମୁଁ ତୁମର ପୁନର୍ଜନ୍ମ ହେବା ହେଇଛି ବୋଲି ମାନୁଛି, ଯଦି ତୁମେ ମରିଯାଇଥାନ୍ତ ମୋତେ ବଞ୍ଚିବାକୁ ଇଚ୍ଛା ହେଇନଥାନ୍ତା, ସୀତାଙ୍କ କଥା ଚିନ୍ତା କରିନଥାନ୍ତି, ଏ ରାବଣକୁ ଜିତିବି ବୋଲି ଇଚ୍ଛା ହେଇନଥାନ୍ତି। ଲକ୍ଷ୍ମଣ ମୋତେ ଧୀରେ ଧୀରେ କହିବାକୁ ଆରମ୍ଭ କଲେ, ପରାକ୍ରମୀ ଭାଇ, ଆପଣ ଗୋଟେ ପ୍ରତିଜ୍ଞା କରିଥିଲେ, ଆପଣ ରାବଣ ବଧ କରିବେ, ବିଭୀଷଣକୁ ଲଙ୍କା ରାଜ ଦେବେ, ପୁରୁଷାର୍ଥ ମାନେ ଏମିତି କାହିଁକି କଥା କହୁଛନ୍ତି ଆପଣ, ଏମିତି କଥା କହିବା ଠିକ୍ ନୁହେଁ, ଶ୍ରେଷ୍ଠ ଜନ ଯେଉଁ କଥା ପ୍ରତିଜ୍ଞା କରିଦିଅନ୍ତି ତାକୁ ସେ ଭଙ୍ଗ କରନ୍ତି ନାହିଁ, ମୁଁ ବଞ୍ଚେ ମୋହରେ, ଆପଣ ନିରାଶ ହୋଇଯିବା ଉଚିତ ନଥିଲା, ଆଜି ଆପଣ ରାବଣର ବଧ କରି ନିଜର ପ୍ରତିଜ୍ଞା ପୂରଣ କରନ୍ତୁ, ମୁଁ ଚାହୁଁଛି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏ ଦୁରାତ୍ମା ରାବଣ ମରିଯାଉ, ହେଲା? ହେ ବୀର, ଆପଣ ଯଦି ରାବଣର ବଧ କରି ପକାଇବେ, ସତ୍ୟ ପ୍ରତିଜ୍ଞା କରିଛନ୍ତି ଯଦି ଆପଣ, ଜାନକୀର ଉଦ୍ଧାର କରିବା ପାଇଁ ଯଦି ଚାହୁଁଛନ୍ତି ଆପଣ, ମୋ କଥା ଅନୁସାରେ ଆପଣ ଶୀଘ୍ର ଶୀଘ୍ର ସବୁ କାମ କରନ୍ତୁ। ଲକ୍ଷ୍ମଣ କଥା ଶୁଣିକି ରାମଚନ୍ଦ୍ର ଧନୁରେ ବାଣ ଚଲାଇଲେ, ଧାନ ରଖିକି ରାବଣ ଉପରେ ଚଲାଇବାକୁ ଆରମ୍ଭ କରିଲେ। ଯୁଦ୍ଧ ଆଗକୁ ବଢ଼ିବ,
से विषय आम आलोचना करेंगे नेक्स्ट वीडियो में। बहुत बहुत धन्यवाद जगन्नाथ लैम्प चैनल शुणापी। बहुत बहुत धन्यवाद। जय जगन्नाथ।